ବାଜିଛି ମଦ ବାର୍, ଅଫିସରୁ ବାହାରୁଛି କୁଢ଼ କୁଢ଼ ମଦ ବୋତଲ, ମଦ ଗନ୍ଧରେ ଫାଟି ପଡ଼ୁଛି ସମଗ୍ର ଅଞ୍ଚଳ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ କଥା, ଯେଉଁଠିକି ଯିବା ପାଇଁ ସାଧାରଣ ଲୋକେ ଭୟ କରୁଛନ୍ତି। ଏଭଳି ଘଟଣାକୁ ବିରୋଧୀ ନିନ୍ଦା କରୁଛନ୍ତି। ବ୍ଲକ କାର୍ଯ୍ୟାଳୟ ପରିସରରେ ପାନ, ଗୁଟ୍କା, ସିଗାରେଟ୍, ମଦ ଆଦିକୁ ନିଷେଧ କରାଯାଇଥିବା ବେଳେ ବ୍ଲକ ପରିସରକୁ କେମିତି ଆସିଲା ଏତେ ସଂଖ୍ୟକ ମଦ ବୋତଲ, ତାହା ଏବେ ବଡ଼ ପ୍ରଶ୍ନ। ବ୍ଲକକୁ ଆସୁଥିବା କର୍ମଚାରୀ ମଦ ନେଇକି ଆସୁଛନ୍ତି ନା ଏଠି ଅଫିସକୁ ବାର୍ ଭଳି ବ୍ୟବହାର କରୁଛନ୍ତି, ଏହି କାର୍ଯ୍ୟ କେବେଠୁ ଚାଲି ଆସୁଛି? ସେଠି ଯେଉଁ ସରକାରୀ ଅଫିସଟା ଆଉ ଅଫିସ ହେଇକି ରହିନି, ସେ ଗୋଟେ ମାନେ ମଦଶାଳା ହେଇକି ରହିଲାଣି, ତେଣୁକରି ଜୁଆ ଆଡ଼ା ଏବଂ ସେଠି ବିଭିନ୍ନ ପ୍ରକାର କୁସଙ୍ଗୀତ ଲୋକଙ୍କର ଯାତାୟାତ ଏବଂ ସାଧାରଣ ଲୋକ ଯେଉଁମାନେ ନ୍ୟାୟ ପାଇବାକୁ ଯାଉଛନ୍ତି ସେମାନେ ଠିକ୍ ଭାବରେ ବ୍ୟର୍ଥ ହେଇକି ଫେରିକି ପଳେଇ ଆସୁଛନ୍ତି, ଏହା ହେଉଛି ମୁଖ୍ୟ କଥା। ଯେଉଁ ଯନ୍ତ୍ରୀ ଅଛନ୍ତି ତାଙ୍କର ଯେଉଁ ବିଲ୍ଡିଂ ଉପରେ ମଦ ବୋତଲ ଏବଂ ଚାଖଣା ପଡ଼ିଥିବାର ଦେଖିବାକୁ ମିଳୁଛି, ଏଇଟା ଗୋଟେ ଅଭାବନୀୟ ଘଟଣା। ଯଦି ବିଞ୍ଝାରପୁର ବ୍ଲକ ପରିସର ଭିତରେ ମଦ ବୋତଲ ପଡ଼େ ଏବଂ ଯେଉଁ ଯନ୍ତ୍ରୀ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ କାର୍ଯ୍ୟାଳୟରେ ଯଦି ମଦ ବୋତଲ ଚାଖଣା ମିଳେ ବା ସେମାନେ ଯଦି ନିଶାସକ୍ତ ଅବସ୍ଥାରେ ରୁହନ୍ତି, ତାହେଲେ ସାଧାରଣ ଲୋକ ମହିଳାମାନେ ଯେଉଁ ବ୍ଲକ ଯାଉଛନ୍ତି ସେମାନେ କ'ଣ ସେଠୁ ଉପକୃତ ହେବେ? ବ୍ଲକ ପରିସରରେ ଯଦି ଏତେ ପରିମାଣର ମଦ ବୋତଲ ବାହାରୁଛି ତାହେଲେ ଏଠି ସାଧାରଣ ଲୋକଙ୍କୁ କିଭଳି ମିଳୁଛି ନ୍ୟାୟ, ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଏ ନେଇ ବ୍ଲକ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ। ଆଜି କାର୍ଯ୍ୟାଳୟ ଗୁଡ଼ାକ ଏମିତି ହେଇଯାଇଛି, ସରକାର ପ୍ରାୟ ମଦକୁ ସରକାରୀ କାର୍ଯ୍ୟାଳୟରେ ପରିବ୍ୟାପ୍ତ କଲେଣି ମୁଁ ଭାବୁଛି। ଆପଣ ଅନୁଭବ କରିପାରୁଥିବେ ଯେତେବେଳେ ସାଧାରଣ ଲୋକଟିଏ ତା'ର ସମସ୍ୟା ନେଇକି ସେ ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବ ଏବଂ ଏମାନଙ୍କର ଜ୍ଞାତସାରରେ କର୍ମଚାରୀଙ୍କର କୌଣସି କାମରେ ସାହାଯ୍ୟ ନେବା ପାଇଁ ସେମାନେ ଏମାନେ ତ ଏହି ପ୍ରକାରର ଯଦି ମଦ ପିକି କରୁଥିବେ ତେଣୁ ସମସ୍ୟା ସମାଧାନ କେମିତି ହେବ? ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରିବି ଏଥିପ୍ରତି ଧ୍ୟାନ ଦିଅନ୍ତୁ, CCTV କ୍ୟାମେରା ଲଗାନ୍ତୁ, ଯେମିତି ସାଧାରଣ ମହିଳା କିମ୍ବା ଜନସାଧାରଣ ସେମାନଙ୍କ ଉଚିତ ନ୍ୟାୟ ପାଇବେ, ସେମାନଙ୍କ କାର୍ଯ୍ୟ ଠିକ୍ ଭାବରେ ବ୍ଲକରେ ତାଙ୍କ କାମ ସମାଧାନ ହୋଇପାରିବ। ନହେଲେ ଆଗାମୀ ଦିନରେ ବିଞ୍ଝାରପୁର ମହିଳା ମୋର୍ଚ୍ଚା ବ୍ଲକ ଘେରାଉ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ସନ୍ଦେହ ନାହିଁ। ଖାଲି ମଦ ନା ଆଉ କିଛି ଚାଲିଛି ଯାହାର ଅଧିକ ତଦନ୍ତ ହେଲେ ପ୍ରଷ୍ଟ ହେବ? ଯାଜପୁର ବିଞ୍ଝାରପୁରରୁ ଗୁଲସନ ଅମାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।